ৱে'লকম টু মহ এডুকেশ্যন চেনেল প্লিজ লাইক চেয়াৰ আণ্ড ছবসক্ৰাইব আমি আজি পঢ়া ক্লাছ টেভেন চাইন্স বুক্ৰ চাপলসম্পদ এই অভ্যাস কাৰ্য আজি আমি আলোচনা কৰিব পাঠ্যপুস্তগত প্ৰশ্নাৱলীৰ উত্তৰ এক নম্বৰ দেখ নিমৰে দিয়া যায় প্ৰত্যেক ব্যৱস্থা जिसपि जङ्गल ठुलो गछ लेख प्रश्नस उत्तर दिइदेला व्यवहार लेख किख कला काठ शा पिया शिशु एसबु काठ पाँदै ख फल को आम्ब महुला आत एसबु गछरु पाँदा घ सरी गएर कन् द पत्र तेजपत्र शाप पत्र केन्दुपत्रु नम्बर प्रश्न ଜଙ୍ଗଲକୁ କାହିଁକି ପ୍ରାକୃତିକ ସମ୍ପଦ କହିବା ଉଦାହରଣ ସହ ବର୍ଷା ଉତ୍ତର ଜଙ୍ଗଲରୁ ଆମେ କାଠ ପତ୍ର ବିଭିନ୍ନ ଫଳ ଝୁଣା ଲାଖ ଔଷଧ ଆଦି ପାଇଥାଉ ଖ ଜଙ୍ଗଲ ସମଗ୍ର ଜୀବଜାଗତ ପାଇଁ ଅମ୍ଳଜାନ ଯୋଗାଉଥିବାରୁ ଏହାକୁ ପ୍ରାକୃତିକ କାରଖାନା କହନ୍ତି ଏହି ଅମ୍ଳଜାନ ଜୀବର ଶ୍ୱାସକ୍ରିୟାରେ ବିନିଯୋଗ ହୁଏ গ সবুজ উদ্ভিদ বায় অঙ্গারকাম্ল মাটির জল সংগ্রহ করে আলোক শক্তি বিনিযোগ করে শেতার প্রস্তুত করে এ সমগ্র জীবজগত খাদ্যরূপে ব্যবহৃত হে ঘর বর্ষা হওয়াপ্রেম জঙ্গলের মুখ্য ভূমিকা রয়েছে ও তেমনি ভূগর্ভর জলস্তর বজায় রাখবা জঙ্গল সহায়ক হয়ে থাকে ଛଅ ନମ୍ବର ଜଙ୍ଗଲ ମୂର୍ତ୍ତିକା କ୍ଷୟକୁ ପ୍ରତିରୋଧ କରିଥାଏ କିଏ କରିଥାଏ ନା ଜଙ୍ଗଲ ଛଅ ନମ୍ବର ଜଙ୍ଗଲ ଅନେକ ପଶୁ ପକ୍ଷୀ କୀଟପତଙ୍ଗକୁ ଆଶ୍ରୟ ଦେଇଥାଏ ତେଣୁ ଜଙ୍ଗଲ ଏକ ପ୍ରାକୃତିକ ସମ୍ପଦ ଜଙ୍ଗଲଟା କ'ଣ ପ୍ରାକୃତିକ ନ ଦେଖ ତଳେ ଦିଆଯାଇଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଅସରନ୍ତି ଓ ସରନ୍ତି ସମ୍ପଦ ରୂପରେ ବର୍ଗୀକରଣ କର କୋଇଲା ବାଘ କୁମ୍ଭୀର ହରିଣ ଗଛ ଶିଲ ହାତୀ ଖଣିଜ ତୈଳ ସୂର୍ଯ୍ୟଲୋକ ମାଟି ପବନ ଉତ୍ତର କଣ ଅସରାନ୍ତି ପ୍ରାକୃତିକ ସମ୍ପଦ ବାଘ କୁମ୍ଭୀର ହରିଡ଼ା ଗଛ ଚିଲ ହାତୀ ସୂର୍ଯ୍ୟ ଲୋକ ମାଟି ପବନ ଏସବୁ ସରନ୍ତି ସମ୍ପଦ କ'ଣ ପ୍ରାକୃତିକ ସମ୍ପଦ କୋଇଲା ଆଉ ଖଣିଜ ତୈଳ କୋଇଲା ଚାରି ନମ୍ବର ପ୍ରଶ୍ନ ଶୀତଦିନେ ଗରମ ଲାଗିବା ବା ହାତୀପୋଲ ଗାଁ ଓ ସହରକୁ ଆସି ଧନ ଜୀବନ ନଷ୍ଟ କରିବା ପରି ପରିସ୍ଥିତି ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବାରୁ ସୃଷ୍ଟି ହେଉଛି ଏହି କାରଣରୁ ଏହି କାରଣରୁ ଆଉ କେଉଁ ସବୁ ପରିସ୍ଥିତି ସୃଷ୍ଟି ହେଉଛି ନିଜ ଅଭିଜ୍ଞତାରୁ ଲେଖ ଉତ୍ତର ଜଙ୍ଗଲ ଉଚ୍ଛେଦ ଯାନବାହାନ ସଂଖ୍ୟା ବୃଦ୍ଧି କଳକାରଖାନା ସଂଖ୍ୟା ବୃଦ୍ଧି ଜନସଂଖ୍ୟା ବିସ୍ଫୋରଣ ଆଣବିକ ବିସ୍ଫୋରଣ ଆଦି ଯୋଗୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହୋଇ ପୃଥିବୀର ତାପମାତ୍ରା ବଢିବାରୁ ଶୀତଦିନେ ଗରମ ଲାଗୁଛି ଖ ଜଙ୍ଗଲ ଉଚ୍ଛେଦ ବୃକ୍ଷ ସଂଖ୍ୟା ହ୍ରାସ ଓ ଜଳାଭାବ ହେତୁ ହାତୀମାନେ ଗାଁ ଓ ସହରକୁ ଆସି ଧନଜୀବନ ନଷ୍ଟ କରୁଛନ୍ତି ତାପରେ ଗଣଥିଲା ଜଙ୍ଗଲ ସମ୍ପଦର ସୁରକ୍ଷା ଆମ ଦୃଷ୍ଟି ରହିବା ପାଇଁ ଆବଶ୍ୟକ ତେଣୁ କାରଣ ସହ ଦର୍ଶାଅ ଏହାର ଉତ୍ତରଚାଳା ଦେଖିବା ଉତ୍ତର ପୃଥିବୀ ଜୈବ ଓ ଅଜୈବିକ ଉତ୍ପାଦନକୁ ନେଇ ଗଠିତ ଏଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ ଅଜୈବିକ ଓ ଜୈବ ଉପାଦାନ ଗୁଡ଼ିକର ଅନୁପାତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ଏହି ଆନୁପାତିକ ସଂଖ୍ୟା ବା ପରିମାଣର ସନ୍ତୁଳନକୁ ପ୍ରାକୃତିକ ଭାରସାମ୍ୟ କହନ୍ତି প্রাকৃতিক ভারসাম্য রক্ষা করি জঙ্গলের এক মহত্বপূর্ণ ভূমিকা জঙ্গল কম হলে অজৈব ও জৈব উপার্জনগুড় অনুপাত বদলি যায় এ যে হারে জঙ্গলর পরিমাণ কম্বার লাগিছে আছে বর্ষ গাল প্রাকৃতিক ভারসাম্য নষ্ট হয়ে যাবে ও সময়ক্রমে এ পৃথিবী পাই বাষপযোগী হয়ে রহব না এ পৃথিবী পাই বাষপযোগী হয়ে রবনা ভি যথা বায়ুমণ্ডলরে অঙ্গারকাম্বলের পরিমাণ শূন্য দশমিক শূন্য চার শতাংশ রা কিন্তু জঙ্গলক্ষীয় যোগ এর পরিমাণ বৃদ্ধি হয়ে শীত ঋতু শীত নহ গরম লাগুছে শীত ঋতু শীত নহ গরম লাগুছে ଆଉ କଣ ହେଉଛି ସେହିପରି ହାତୀପୋଲ ଗାଁ ଓ ସହରକୁ ମାଡ଼ି ଆସିବା ଶୀତଦିନେ ଗରମ ଅନୁଭୂତ ହେବା ଅନିୟମିତ ବର୍ଷା ହେବା ଏସବୁର ମୁଖ୍ୟ କାରଣ ଜଙ୍ଗଲକ୍ଷୟ ଓ ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବା ଛଅ ନମ୍ବର ଜଙ୍ଗଲ ଧ୍ୱଂସ ପାଇବା ପଛରେ ଥିବା ପାଞ୍ଚଟି କାରଣ ଲେଖ ଉତ୍ତର ଜଙ୍ଗଲ ଧ୍ୱଂସର କାରଣ କ ମନୁଷ୍ୟ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି ଘ ଅଧିକ କୃଷି କ୍ଷେତ୍ର ଓ ଚାରଣଭୂମି ସୃଷ୍ଟି କରିବା ତାପରେ କ'ଣ କଳକାରଖାନା ପ୍ରତିଷ୍ଠା ଘ ଅଧିକ ଶକ୍ତି ଉତ୍ପାଦନ ଓ ଜଳସେଚନ ପାଇଁ ନଦୀବନ୍ଧ ଯୋଜନା ଓ ଜଳ ବିଦ୍ୟୁତ୍ ପ୍ରକଳ୍ପ ପ୍ରତିଷ୍ଠା ଓ ନମ୍ବର କଂସାମଲ ପରିବହନ ଓ ଯାତାୟତ ପାଇଁ ଅଧିକ ସଡ଼କ ପଥ ଓ ରେଳପଥର ନିର୍ମାଣ সাত নম্বৰ প্ৰশ্ন তিয়া যায় প্ৰত্যেক উক্তি পাই গোটেই কাৰণ লেখ প্ৰত্যেক কাৰণ গোটেই বাক্যৰে লেখ ক আমি কোনো পশু চামুডা তিয়াৰী সামগ্ৰী ব্যৱহাৰ কৰা উচিত নুহে কাৰণ বন্যীৱন সুৰক্ষা আইন বলৰে দোষী সাব্যস্ত হোৱা খী পৃষ্ঠুপ্ত ডাইনছৰ পাৰি বাঘ প্ৰজাতিৰ পশু লোপাই যাব আশংকা কাৰণ জংঘল পৰিমাণ হ্ৰাস পাওঁ বাঘৰ খাদ্যৰ অভাৱ দেখা যায় গ প্ৰকৃতিক ভাৰসাম্য পুনৰ কৰি মনুষ্য ভৱিষ্যতৰে এক সুস্থ পৰিৱেশ সৃষ্টি কৰি পাৰিব বুলি আশা কৰা যায় কাৰণ জাতীয় উদ্যান ଅଭୟାରଣ୍ୟ ଓ ସଂରକ୍ଷିତ ଜୀବମଣ୍ଡଳ ଆଦି ପ୍ରତିଷ୍ଠା କରାଗଲାଣି ନମ୍ବର ଟୁ ଏ ପରିବେଶର ଅବକ୍ଷୟ ଓ ପ୍ରଦୂଷଣ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେଇପାରିବ ବୋଲି ଶିକ୍ଷକ ବିଶ୍ୱାସ କରନ୍ତି କାରଣ ଆମେ ଏହି ବିଷୟରେ ଉଚିତ ଶିକ୍ଷା ଲାଭ କରି ସଚେତନ ଅଛୁ ଉଚିତ ଶିକ୍ଷା ଲାଭ କରି ସଚେତନ ଅଛୁ